ଏତିକି ଶିକ୍ଷା ଦେଇନାହାନ୍ତି ବାପା ମା ଆଉ ଭଉଣୀ ଆଉ ଭଉଣୀ ଏଇ ନାଗା ଏଇ ନାଗ ଏଇ ନାଗା ଏମିତି ଗୋଟିଏ ମଣିଷ ଏଇ ନାଗ ଏମିତି ଗୋଟିଏ ମଣିଷ ଆଗକୁ କେହି ନାହିଁ କି ପଛକୁ ବି ନାହିଁ ଏ ନାଗା ଏକା ବଞ୍ଚି ଏକା ବଞ୍ଚିବା ଶିଖିଛି ଆଜି ଯେତେବେଳେ ସୁଯୋଗ ମିଳିଛି ଆଉ ଆଜି ଯେତେବେଳେ ସୁଯୋଗ ମିଳିଛି ମୁଁ ତତେ ଗୋଡ଼ ଧରୁଛି ଆପଣ ନାଇଁ କଣ ସେ କହୁ नो टेंशन फुल मस्ती हेलो सर बोल आसो हां तो समझ पेई पता हेलो बहुत सारे लोग यही पता लगा मुझे आज बर्बाद कर दीजिए बर्बाद ଆଉ ଆଜି ଯେତେବେଳେ ସୁଯୋଗ ମିଳିଛି ମୁଁ ତାର କଣା ଗଣ୍ଡ ହିସାବ ନେବି ମତେ ଛାଡ଼ିଦେ ମୋତେ ଛାଡ଼ିଦେ ପିଲା ଛୁଆ ମତେ ଅପେକ୍ଷା କରିଥିବେ ପିଲା ଛୁଆମାନେ ମୋତେ ଅପେକ୍ଷା କରିଥିବେ ଛାଡ଼ିଦେବି ଛାଡ଼ିଦେବି ନିଶ୍ଚୟ ଛାଡ଼ିଦେବି ନିଶ୍ଚୟ ଛାଡ଼ିଦେବି ଆଗ ତ ନରମ ଦେହର ଆଗ ତ ନରମ ଦେହର ଉଷ୍ଣତା ଟିକେ ମାପି ସାରେ ହ୍ୟାଲୋ ତିନିଟା ଛୁଆର ମା ହେଲେ କ'ଣ ତିନିଟା ଛୁଆର ମା ହେଲେ କ'ଣ ହବ ଏ ଯୌବନରେ ଟିକିଏ ବି ଦାଗ ପଡ଼ିନି ବେଇମାନ